ମୁଁ ବହୁତ ଖୁସି ଅଛି। ପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଆମ ପ୍ରଣବ ପ୍ରକାଶ ଦାସ ଏବଂ ବବି ଭାଇ ଏବଂ ଆମର ପାଣ୍ଡିଆନ ସାର୍ଙ୍କୁ ମୁଁ ଧନ୍ୟବାଦ ଦେଉଛି। ମୋତେ ଆଶା ଓ ଭରସା ରଖିକି ଏଇ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ମହିଳା ଭାବରେ ମୋତେ ଟିକେଟ୍ ଦେଇଥିବାରୁ ମୁଁ ଆଉଥରେ ମୁଁ ଧନ୍ୟବାଦ ଦେଉଛି ନବୀନ ପଟ୍ଟନାୟକଙ୍କୁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସବୁ ଘରକୁ ଘର ପହଞ୍ଚେଇବି ଏବଂ ଆମେ ଆଗରୁ ମଧ୍ୟ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସବୁ ଆମେ ଘରକୁ ଘର ପହଞ୍ଚେଇକି ଲୋକଙ୍କ ସାଙ୍ଗରେ ଜଡ଼ିତ ଅଛୁ। ସବୁବେଳେ ଆମେ ଲୋକଙ୍କ ସାଙ୍ଗରେ ଅଛୁ। ଆଗାମୀ ଦିନରେ ମୁଁ ଏଇ ଆଶା କରିବି କି ମୁଁ ମୋତେ ଆଶୀର୍ବାଦ କରି ନବରଙ୍ଗପୁରବାସୀ ବହୁତ ସଂଖ୍ୟାରେ ଭୋଟ୍ ଦେଇକି ଜିତେଇବି ବୋଲି ମୁଁ ଆଶା ରଖିଛି।